ଦେଖ ଆମେ ତ ବହୁତ ଖୁସି ଅଛୁ, କେବଳ ମୟୂରଭଞ୍ଜ ନୁହେଁ, ଓଡ଼ିଶା ନୁହେଁ, ସାରା ଦେଶ ଆଜି ବହୁତ ଖୁସି ଅଛି। କାରଣ ଜଣେ ଆଦିବାସୀ ମହିଳା, ଜଣେ ଗରିବ ଘରର ମହିଳା, ସେ ଆଜି ଦେଶର ସର୍ବଶ୍ରେଷ୍ଠ ପଦରେ ଅଭିଷିକ୍ତ ହେଲେ, ଯିଏକି ରାଷ୍ଟ୍ରପତି। ସେଥିପାଇଁ ସାରା ଦେଶବାସୀ ଆଜି ଗର୍ବ କରୁଛି, ଓଡ଼ିଶା ଗର୍ବ କରୁଛି, ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ତ ବହୁତ ଗର୍ବ ଗୌରବର କଥା ଅଛି। ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ସାରା ମୟୂରଭଞ୍ଜରେ ପୁରା ମାହୋଲ ବୁଞ୍ଚି ଏବଂ ବହୁତ ଖୁସି ଅଛନ୍ତି। ତେଣୁ ଆମେମାନେ ବହୁତ ଖୁସି ଅଛୁ ଏବଂ ରାଷ୍ଟ୍ରପତି ଭବନ ବି ଆଜି ଯାଇଥିଲୁ, ତାଙ୍କ ସହିତ ଆଜି ଆମେ ଲଞ୍ଚ କଲୁ, ବ୍ରେକଫାଷ୍ଟ ବି କରିଥିଲୁ ଏବଂ ଆମକୁ ସିଏ ବହୁତ ଭଲ ପାଆନ୍ତି। ଅନେକ ସଂଘର୍ଷ କରିକରି ସେ ଆଜି ଏଇ ସ୍ତରକୁ ଆସିଛନ୍ତି। ସେ କାଉନସିଲର ପ୍ରଥମ ଜିତିଲେ ରାଜନୀତି କ୍ୟାରିୟର ହିସାବରେ, ତାପରେ ଆମର ଏନ୍ଏସିରେ ଭାଇସ୍ ଚେୟାରମ୍ୟାନ୍ ହେଲେ, ତାପରେ 1997ରେ ସେ MLA ଭାବରେ କଣ୍ଟେଷ୍ଟ କଲେ, ଜିତିଲେ ଏବଂ ମନ୍ତ୍ରୀ ମଧ୍ୟ ହେଲେ। ମନ୍ତ୍ରୀ ହେଲା ପରେ ଯାହା ବି ହେଉ, ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ତ ଆମେ ଧନ୍ୟବାଦ ଦେବା, ତାଙ୍କୁ ଗଭର୍ଣ୍ଣର ହିସାବରେ, ଝାଡ଼ଖଣ୍ଡ ଗଭର୍ଣ୍ଣର ହିସାବରେ ତାଙ୍କୁ ମନୋନୀତ କଲେ। ଆମର ମୟୂରଭଞ୍ଜରୁ ଯେଉଁଠୁ ମାନେ ଦିଦି ଆସିଛନ୍ତି, ସେ ମୟୂରଭଞ୍ଜରୁ ସବୁ ଏଠି ଯାହା ଦେଖୁଛନ୍ତି, ଏପଟେ ବସିଛନ୍ତି, ଏପଟେ ହଲ୍ରେ ପୁରା ଭର୍ତ୍ତି ହେଉଛନ୍ତି, ସାରା ମୟୂରଭଞ୍ଜରୁ ସବୁ ବହୁତ ଖୁସିରେ ସେମାନେ ଆସିଛନ୍ତି।